ଜୁହାର ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ ଯାହାର ଲିଙ୍ଗ ଗ୍ରାଉଣ୍ଡ ଜିରୋ ଲିଙ୍ଗ ତିଙ୍ଗୁ କିନା ଅକୟ ଆବ ଭାରତ ଜାକାତ କେନ୍ଦ୍ର ସରକାର ଖନ୍ ପଦ୍ମଶ୍ରୀ ଶିଳ୍ପକିନ ନ୍ୟାମକାନ ମାଡ଼ା ମନି ଦମୟନ୍ତୀ ବେଶରା ଉନକିନ୍ ସାରା ମୟୂରଭଞ୍ଜ ସାରା ଓଡ଼ିଶା ସାରା ଭାରତ ଆୟକ ଦୈକ ଗରବ ଆଟକାରେ ସେରିଗେ ଦେଲାବନ ଖାଟ ମାଛାତେ ନ୍ୟୁଜ୍ ସେଣ୍ଟାଲ ପାହାଟା ଖନ୍ ତିନକ ଗାନ କଥାବନ କୁଲିଆ ଆଜ ଚେଲେକାରେ ନୁନମାରାଙ୍ଗ ଶିଳ୍ପୟ ଆମେ ଟାକା ସାନାମକ ଏଠି ରେସ୍କେରେ ମେନା କୁହା ଦେଲାବନ ଆପେକ ତେହେ ନ୍ୟୁଜ୍ ସେଣ୍ଟାଲ ପାହାଟା ଖନ୍ ବ କୁଲିଆ ଆର ବର ପଡ଼ା ହେଲିଙ୍ଗେ ଜଗଦୀଶ ମୁର୍ମୁ ନ୍ୟୁଜ୍ ସାନ୍ତାଲ ମ୍ୟାଡ଼ାମ ସାନ୍ତାଲି ନ୍ୟୁଜ୍ ପାହାଟା ଖନ୍ ଆଲେ ସାଏ ସାଏ ସାରହାଓ ଲେ ଏମାବିନ କେନା ମ୍ୟାଡ଼ାମ ଅବିନା ଉପରୁମ ଲଇ କାତେ ଲଇ ଜଗବିନ ଅବିନା ଉପରୁମ ଆପେ ହଁ ଅଡି ଅଡି ସାରହାଓ ଇଞା ନିତୁମ ଦ ପ୍ରଫେସର ଡକ୍ଟର ଦମୟନ୍ତୀ ବେଶରା ଆର ଇନ୍ଦୋ ନୂଆ ମୟୂରଭଞ୍ଜ ରେନାଙ୍ଗ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ନିତ ପ୍ରିନ୍ସିପାଲ ମିନାଞ୍ଞା ଅଧ୍ୟକ୍ଷ ଲେଖାତେ ମିନାଞ୍ଞା ଆର ଇଞା ଅଡା ହଁ ନଡ଼େଗେ ବାରିପଦାରେଗେ ମ୍ୟାଡ଼ାମ ସାରା ଭାରତ ରିନ ଆଦିବାସୀ କ ଅଡି ରେସ୍କରେ ମେନା ବନା ଚେଲେକାତେ ନୂଆ ସମ୍ଭବ ହୋଇ ଦାଳେରା କେନ୍ଦ୍ର ସରକାର ପାଟା ଖନ ପଦ୍ମଶ୍ରୀ ଉପାଧି ଚେତ କୁବିନ ଚର୍ଚ୍ଚା ଲେଟ ଖାତିର ନୂଆ ଯାହା ପଦ୍ମଶ୍ରୀ ଶିଳ୍ପ ନ୍ୟାମ କେଆ ମନି ନ୍ୟାମ କେଆ ଅନା ଦ ଇଞା ସେସେଦ ଆର ସାହେଦ ଖାତିର ମେନ ଦ ଏଜୁକେସନ ଆର ଲିଟରେଚର ବାଖରା ନୂଆ ଦ ନ୍ୟାମ କେଆ ଆର ନୂଆରେ ଦ ଇଞା ଜଡ଼ାଉ ଅଡ଼ି ଦିନ ଖନ ଗେ ମେନାଆ ସ୍କୁଲ ଜୀବନ ଖନ ଗେ ନୂଆ ଦ ଅଲିଞ୍ଜ ଏହବ ଲେ ତାହେଁ ଦ ତବେ ସ୍କୁଲରେ ଅଲିଞ୍ଜ ଏହବ ଲେ ତାହେଁ ଦ କଲେଜ ସେକରେ ପଢ଼ା ଜୋଖାନ ହିଁ ଅଲ ଲେ ତାହେଁ ଗେ ଆର ଅନା ତାଏମ ଦ ଚକରି କାତେ ଉତ୍ତର 1994ରେ ଇଞା ଦ ଏତହବ ପତବ ଜୀବି ଝରନା ଛପାଏନା ଆର ନୂଆ ଜୀବି ଝରନା ଛପାଏନ ତାୟମ ଆବ ଯାହା ଅଲ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ ମେନାଆ ଉଙ୍କୁ ଅନା 1994ରେଗେ ସରେସ ଅନଲିୟ ଲେକାତେ ଇନ ସେମାରେ ସରେସ ଅନଲିୟ ଲେକାତେ ଶିଳ୍ପ କଏମାଦିନ ତାହେଁ ଦ ଆର ଅନା କୁଗେ ଇଞ୍ଦ ଉଦ୍ଗାଉ କିଦିଞା ମାଡ଼ାଙ୍ଗ ମାଇଞା ରସ୍କୁ ତାହେଁ କାନା ଇଞ ରାଇରଙ୍ଗପୁର ଇଞ ଅଲଗ କାନ ତାହେଁ ଦ ରାଇରଙ୍ଗପୁର କନ୍ୟାଶ୍ରମରେ ଇଞ୍ଦ ଅଲଗ କାନ ତାହେଁ ଦ ଆର ଆଲେ ଯାହା ହେଲେ ତାହେନ କାନ ତାହେଁ ଦ ଆଲେ ଓଡ଼ାରେ ଯାହା ବାଡ଼ା ବେସରା ଦ ଇଞ ମାରମ୍ବା ଆର ବୁଢ଼ାନ ମାଝି ଇଞ ଇଞ ମାରମ୍ବା ଅଣ୍ଡେଗେ ଇଞ ତୁଇ ହରା ହାକାନା ଦିଉଡ଼ିରେ ଆଦୋ ରାଇରଙ୍ଗପୁର ଆସିକାରେ ଯାହା ପ୍ରୋଗ୍ରାମ କୁ ହୁଇଉକ କାନ ତାହେଁ ଦ ଅଣ୍ଡେ ଦୋସରାରେ ଅନା ପ୍ରୋଗ୍ରାମ ହୁଇଉଆ ଅଣ୍ଡେ ଖେଲଣ୍ଡ କମ ହଁ କଣ୍ଡେ କୋ ଉଦୁଗା ଆର ଅନା କୁ ନେଲ କାତେ ଚେଲକା ଚ ମନେ ମନେ ତେ ଇଞା ମନେରେ ହଁ ଅନା ରସ୍କ ସରସାଉନା ଇଞ ହୁଇ ଅଲ ଦାଡ଼ିଆ ଗିଆ ମେନ୍ତେ ଅନକାତେ ହା ଅଲ ଦୁଇ ନେ ହୁବଲେ ତାହେଁ ଦ ଆର ମିଧ ପୁଥି ଛପାଏନ ତାଏମ ଦ ଅନା ପରେ ଦ ଛୁଟାଉ କନାଲି ଆକ୍ଚୁଆଲି ଇଞା ପୁଥି ଛପାଏନା ଯଖନ ଯଖନ ଇଞ ବାପଲା କାନା ତବେ କାତେ ଉତ୍ତର ଆର ଇଞିଜ ହୋଡ଼ ଯଖନ ବାଡ଼ାଇ କିଆ ଇଞା ଦ ଅଲ ବେଲ ରେ ହଁ ନୁଙ୍କା ଗରଜ ତିଞ ମେନାଆ ଅନାତେ ଉନି ଏତହବ ପୁଥି ଦ ଆଜ ଗେ ତିଞେ ଛପା କିଆ ମ୍ୟାଡ଼ାମ ଏତହବ ପୁଥି ଦ ଓକା କାନା ଏତହବ ପୁଥି ଦ କାନା ଜୀବି ଝାରନା ଜୀବି ଝାରନା ନୂଆ ଦ ଅନମଣେ ପୁଥି ତାହେଁ କାନା ଆର ଇଞମା ଇଞତେ ମା ବଇଞ ମେନେଆ ତବେ ତ ନୂଆ ହଁ ମିଟି ସରେସ ପୁଥି ଗାନ ଇଞ ଯଖନ ଏତହବ ଇଞ ଅଲ କିଆ ଇଞ ବଇଞ ବାଡ଼ାଇ ଲେ ତାହେଁ ଦ ଅନକା ମା ଏନହଁ ଦିନ ଦିନ ତେ ଅଲ ଇଦି କେ ଖାନ ଦ ତାହେଁ ଦ ଆଜ ଆଜ ତେଗେ ଅନା ଦ ପାକଡ଼ ଇଦି କା ଆରମ ବାଡ଼ାଇ ଦାଡ଼ିଆ ଯେ ଇଞ ଦ ନୂଆ ରେ ଖାନ ଦ ଭଗିଞ ଅଲ ଦାଡ଼ିଆ ମେନ୍ତେ ଆର ନିତ ମା ଅଲ ବେଲ ବାଖରା ହଁ ଶିଳ୍ପ ଆବୋ ବୋ ନ୍ୟାମେଆ ସାହିତ୍ୟ ଏକାଡେମୀ ଶିଳ୍ପ ବୋ ନ୍ୟାମେଆ ଜୁଆନ ଶିଳ୍ପ ବୋ ନ୍ୟାମେଆ ଅଣ୍ଡେ ବାଲ ସାହିତ୍ୟ ପୁରସ୍କାର ହଁ ତାହେଁ କାନା ଟ୍ରାନ୍ସଲେସନ ଆୱାର୍ଡ ହଁ ଅଣ୍ଡେ ତାହେଁ କାନା ମିଦ ହୋଲ ଯଦି ବାଇ ଅଲ ଦାଡ଼ିଆ କାନା କ୍ରିଏଟିଭ ଆଜା ବାଇ ହୁଇଉ କାନା ଏନଖାନ ଟ୍ରାନ୍ସଲେସନ ଦାଡ଼ିଆ ଆର ହଁ ଅନକା ହଁ ମେନାଆ ଏଟା ପର୍ସି ଖନ ହଁ ଆବୁଆତେ ହୁଇ ଦାଡ଼ିଆ ଆବୁଆ ଖନ ହଁ ଏଟା ପର୍ସିତେ ହୁଇ ଦାଡ଼ିଆ ଅନକା ହଁ ଯାହାଁ କୁ ଇଂଲିଶ ନଲେଜ ତାକୁ ଭଗି ମେନାଆ ଉଙ୍କୁ ଦ ଆବୁଆ ଗେ ଇଂଲିଶ ତେକୁ ଟ୍ରାନ୍ସଲେସନ ଦାଡ଼ିଆ ଆର ଅନକା କୁ କମି ଲେଖାନ ଦ ଅନାରେ ହଁ ଅଡ଼ିଗାନ ସମ୍ମାନ ମେନାଆ ଯେତୁ ଆରେଗେ କମି ଆବ ଲେଖତେ ମ୍ୟାଡ଼ାମ ଚୁଲ୍ହେ ହଁ ବବିନ ଢିଲେ ଓକା ଚୁଲ୍ହେରେ ହଁ ଦାକା ବିନ ଚନ୍ଦା ତାହେଁ ସାଉତେ ନୂଆ କୋ କୁଆ ନୂଆରେ ଜସ୍ତି ଗଡ଼ ସହର ମେନା ଗଡ଼ ସହର ମା ଯତ ହଡ଼ା ଗେ ମେନାଆ ଯତ ହଡ଼ା ମେଲେ ଖାନ ତ ଓଡ଼ା ହଡ଼ା ମେନାଆ ନ ତ ଓଡ଼ା ହଡ଼ା ମେନାଆ ଯକନ ଏତ ହବ ଇଞ ଓଲା ଗିଦ୍ରେ କୁ ଲଗେ ଇଞ ଓଲା ଗିଦ୍ରେ ମାଡ଼ାଙ୍ଗ ଇଞ ଆଜମ କେନା ଉନକେ ନୁକେ ନା ଜମ ଗେ ଆର ଯାହା ଓଲା
Akin marangi hor jahai mungkin ini jita jahai mungkin marangi nyajo mungkin na ar unkin unkin hoy ukan ini guys nua do nungka ulme nua do nungka bay gan le na nua do petuwe ko baku kusi ar nua do nungka erui me mente nungka unkin adikin guys dekat dinya Jharkhand re Bihar re Assam re Bengal re tina tina writer tapu mena kuwa ar cilaka ko ola ka ona ko joto pahal lagar undukan takin nyam ke ya ar bengali huin padhao ke ya un jokhan ge mana to bengali padhao bin padai kan tan un jokhan bengali huin padhao ke ya netar to bengali huin padha dale ar mane santali ma padhao ya jaha bin chet le ya ona ko hin chet ke ya ar inya raska do bisti nua khondron chetan re mena a abu ko cheleka nagam tahe kana nito cheleka bodolok kana ona ko kami re inya to bisti raska ar nito do aburen gidra jaha college re kolo kana university polo kana unku lagate chelukain kami tare anito dona ona ko in kami ya abina nyelte arho nit ayot ko mai gidra ko nongka kami sana ko chet ko kami likhan nongka abin lika sirpa ko nyam dare unku joto aku kami dare ya aku jaha ge ol sana ko inya udisma ona jaha na ge ko ol dare ya jaha na men likhan do kahni ko ol dare ya gidra ko bakra ko ol dare asna hor bakra ko ol dare ya ar नुआ गामम को को ओल दरे आ जे आको जहां ओल सनाइट को उनका की आकोआ जीवनी हो को ओल दरे आ उनका को ओल दरे आको जहां को भुंजे आ जतो के साह दे के लिखा आ आर आको मिटी आकोआ टारगेट को दोबे मा आको मिटी लक्ष्य को दोबे मा इन दो नुआ लाइन ते ने नुआ के दिसती चेहरा इन ओल दरे आ कहनी इन बेसे इन बुझो सेरेन जुदे इन बेसे इन बुझो आ उन्होंने बेसे इन बुझो आ उन्हें उनका को olma ar ol ol tege upoy ho ol che kate do babo hej kana ol ol tege ona ol do gano a inyo serenya bu na sera hanyo ba bin kritik tu lo ol te hol ko mako cir gele ajarna gar kota marsalen dela bon sapra a jati utna ore Delapan sapra a sahur e utna ore.